ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ତ ଚାଲନ୍ତୁ, ଆଜି ବନେଇବା ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ତ ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଦୁଇଟି ବାଇଗଣ ଆଉ ଦୁଇଟି ଆଳୁ ନେଇଛି। ବାଇଗଣକୁ ଏଇଭଳି ଭାବରେ ପତଳା କରି କାଟି ଦେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏଇଭଳି ଲମ୍ବା ଭାବରେ ପତଳା କରିକି ଆପଣ କାଟିଦେବେ। ମସଲାରେ ନେଇଛି ମୁଁ ଟମାଟର, ଜିରା ଆଉ ଧନିଆ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପେଷ୍ଟ କରିକି। ତ କଢ଼େଇ ବସେଇ, ଆମେ ଚୁଲିରେ ବନେଇବା, ଚୁଲିରେ କଢ଼େଇ ବସେଇ ତେଲ ଦେଇଦେବା। ତ ତାପରେ ହଳଦୀ ଗୁଣ୍ଡ ଦେଇକି ଆମେ ତା ଦେହରେ ଆଳୁ ଭାଜିଦେବା। ପ୍ରଥମେ ଆଳୁଟାକୁ ଭାଜିବା। ଆଳୁ ଭାଜି ହେଇଗଲା ପରେ ସେଥିରେ ପୁଣି ଟିକେ ଲୁଣ ଦେଇ ଦେଇକି ଆମେ ଆଳୁଟାକୁ ଭାଜିଦେବା। ଆଳୁକୁ 80% ଆମେ କୁକ୍ କରିଦେବା। 80% ଭାଜି ହେଇଗଲା ପରେ ତାକୁ ଆମେ, ଦେଖନ୍ତୁ ସାଙ୍ଗମାନେ, 80% ଭାଜି ହେଇଗଲା। ତାକୁ ଆମେ କାଢ଼ିଦେବା, ଗୋଟେ ସ୍ଥାନକୁ କାଢ଼ିଦେବା ଆମେ। ସେଇ ତେଲରେ ପୁଣି ବାଇଗଣକୁ ଭାଜିଦେବା। ଭାଜି ସାରିଲା ପରେ ପୁଣି କଢ଼େଇ ବସେଇବା। ସେ ଯେଉଁ ତେଲ ଟିକେ ଅଛି, ତା ଦେହରେ ଆଉ ଟିକେ ତେଲ ଦେଇଦେବା। ତେଲ ତାତିଗଲା ପରେ ତା ଦେହରେ ଆମେ ଚିନି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଚିନି ଦେଇଦେଲେ ଆମେ। ତା ସେ ଚିନିଟା ଟିକେ ଲାଲ ଅଂଶ ହେଇକି ଆସିଲା ବେଳକୁ ସେଥିରେ ଆମେ ଫୁଟେଇବା, ଜିରା ଟିକେ ଫୁଟେଇଦେବା। ତ ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବରେ ତେଲ ସହିତ ତାକୁ ମିକ୍ସ କରିଦେବା। ମସଲାକୁ ଏହିପରି ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ଗୁଣ୍ଡ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଆମେ ଧରାଯାଉ ଝୋଳ ଯେତିକି ରଖିବା, ସେଇ ଅନୁସାରେ ଦେବା, କାହିଁକିନା ଆଳୁ ଆଉ ବାଇଗଣରେ ଆମେ ଅଲରେଡ଼ି ଲୁଣ ପକାଇ ଭାଜି ସାରିଛୁ। ତାପରେ ଦେଇଦେବା ସେଥିରେ କରି ପାଉଡ଼ର। ଦେଇକି ତାକୁ ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଆଉ ମସଲାରେ ପୁଣି ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏହିପରି ଭାବରେ କଷିବା। ସାଙ୍ଗମାନେ, ଦେଖନ୍ତୁ, ମସଲା କଷା ହୋଇଗଲା, ତେଲ ବି ଛାଡ଼ିଗଲା ମସଲାରୁ। ତ ଆମେ ପୂର୍ବରୁ ଭାଜିକି ରଖିଥିବା ବାଇଗଣ ଆଉ ଆଳୁକୁ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କଷିବା, ଆଉ ଟିକେ କଷିବା, କାହିଁକିନା ଆଳୁ ସହିତ ମସଲା ଆଉ ବାଇଗଣ ପୁରା ମିକ୍ସ, ମାନେ ମିଶିଯିବ। ଏହିପରି ବନାନ୍ତୁ ସାଙ୍ଗମାନେ, ରୁଟି କିମ୍ବା ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହିପରି ଥରେ ବନାନ୍ତୁ, ବନେଇକି ଖାଆନ୍ତୁ। ତ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଯେହେତୁ ଆଳୁ ଆମର ସିଝି ଯାଇଛି, ତ କିଛି ସମୟ ପାଇଁ ପାଣି ଦେଇକି ଆମେ ତାକୁ ବସେଇବା। ଆଉ ଯେଉଁ 20% ଅଛି, ସେଇଟା ହେଇଗଲା ପରେ ଆମେ ତରକାରୀଟାକୁ କାଢ଼ି ନେବା। ଆଉ ଅଳ୍ପ ପାଣି ଦେଇକି ଆମେ ତାକୁ ବସେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା, ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।